କାଠୁରିଆ ଗଛ ଉପରେ ବସି କାଠ କାଟୁଛି। ହଠାତ୍ ତା କୁରାଢି ପାଣି ଭିତରେ ପଡିଯାଉଛି। କଣ କରିବି ମୁଁ ଏବେ? କାଠ କାଟିକି ହାଟରେ ବିକ୍ରି କରୁଥିଲେ 2 ପଇସା ମିଳିଥାନ୍ତା। ମୋ ପିଲା ଛୁଆ ପାଇଁ କିଛି କିଣିକି ନେଇଥାନ୍ତି। ଆଜି ମୋ ପିଲା ଉପବାସରେ ରହିବେ। କଣ କରିବି? ପହଁରା ବି ତ ଶିଖିନି। ହଠାତ୍ ଗଙ୍ଗା ମାତା ପ୍ରକଟ ହେଇଛନ୍ତି। ମାତେ, ମାତେ। ନିଅ ବତ୍ସ, ତମ କୁରାଢି ନିଅ। ନାଇଁ ମାତେ, ଏଇଟା ମୋର ନୁହଁ। ଏଇଟା ସୁନାର କୁରାଢି, ମୋର କାଠ କୁରାଢିଟା। ତାହେଲେ ଏଇ କୁରାଢି ନିଅ। ନାଇଁ ନାଇଁ, ଏଇଟା ରୂପାର। ମୋର ଆଜ୍ଞା ସାଧାରଣ କୁରାଢି, କାଠର। ଠିକ ଅଛି, ତମ ସାଧୁତାରେ ମୁଁ ବହୁତ ଖୁସି। ତମ କାଠ କୁରାଢି ନିଅ, ତା ସାଙ୍ଗରେ ସୁନା କୁରାଢିଟା ଉପହାର। ହେଲେ ଏଇ କୁରାଢିଟା କଣ ଆନନ୍ଦ ଜୁଏଲର୍ସ ର? ଆନନ୍ଦ ଜୁଏଲର୍ସରେ ଏମିତି କଣ ଅଛି କି? ଆନନ୍ଦ ଜୁଏଲର୍ସ ର ସବୁ ଗହଣା ହଲମାର୍କ, ପୁରା ପିଓର। ସୁନ୍ଦର ଡିଜାଇନ ସାଙ୍ଗକୁ ପ୍ରାଇସ୍ ଟ୍ୟାଗ ବି ଥାଏ। ତମର ଏଇ କୁରାଢିର ସେସବୁ ଅଛି? ତା ମାନେ ମୁଁ ଯୋଉ ଏତେ ସବୁ ଗହଣା ପିନ୍ଧିଛି, ତାର କିଛି ବି ମୂଲ୍ୟ ନାହିଁ? Good for nothing. ତାହେଲେ ଏଣିକି ମୁଁ ଯେବେ ବି ଗହଣା କିଣିବି, ଆନନ୍ଦ ଜୁଏଲର୍ସରୁ କିଣିବି। ଆନନ୍ଦ ଜୁଏଲର୍ସ, ରୂପାଲି ଛକ, ଭୁବନେଶ୍ୱର।